ମା ପଛେ ବାଞ୍ଝ ରହୁ, କିନ୍ତୁ ଏମିତି ପୁଅ ସଂସାରରେ କାହାକୁ ନ ମିଳୁ। ଏ ଘଟଣା ସମ୍ପର୍କରେ ଶୁଣିବା ପରେ ଆମେ ଏହାକୁ ଅତିରଞ୍ଜିତ କରି ଖବର ପରିବେଷଣ କରିବା କିମ୍ବା ଉଦ୍ଦେଶ୍ୟମୂଳକ ଭାବେ କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ସାହି ଭାଇଙ୍କ ସମେତ ସାହି ପଡ଼ିଶା ସମସ୍ତେ ଯାହା କହୁଛନ୍ତି, ଶୁଣିଲେ ଆପଣ ବି ତାଜୁବ ହେବେ। ଜଣେ ମାଆର ମୃତଦେହ ପଡ଼ିଛି, ଅଥଚ ପୁଅକୁ ଫୋନ୍ କଲେ ସେ ରିସିଭ୍ କରୁନି। ଶେଷରେ ଗାଁ ଲୋକଙ୍କ କାନ୍ଧରେ ମଶାଣି ଗଲା ବୁଢ଼ୀ ମା। ଯେଉଁ ମା ଜଣକ ଆରପାରିକୁ ଚାଲିଗଲେ, ତାଙ୍କ ଦୁଃଖ କଥା ଶୁଣିଲେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ପୁଅ ଜନ୍ମ କରନ୍ତି କାହିଁକି? ପୁଅ ଜନ୍ମ କରି ଏ ମା ଜଣକ ପାପ କରିଦେଲେ କି? ଯନ୍ତ୍ରଣାକୁ ଜହର ଭଳି ପ୍ରତିଦିନ ପିଇ ଚାଲିଥିଲେ ବୁଢ଼ୀ ମା। ଦୁଆର ଦୁଆର ବୁଲୁଥିଲେ। କିଏ ଗଣ୍ଡେ ଦେଲେ ଖାଉଥିଲେ, ନହେଲେ ପେଟରେ ଓଦାକନା ଦେଇ ଶୋଉଥିଲେ। ଇଏ ଜଣେ ମା, ଛାତିରୁ ଅମୃତ ପିଆଇ ପିଲାଙ୍କୁ ଛୋଟରୁ ବଡ଼ କଲା, କିନ୍ତୁ ଭାଗ୍ୟ